ହାଇ ଗାଇସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଜଷ୍ଟ ମୁଁ ଅଳ୍ପ ସମୟ ପୂର୍ବରୁ ମାର୍କେଟରୁ ଆସିଛି। ମାର୍କେଟରୁ ଆସିଲା ଟାଇମ୍ରେ ମୋ ପୁଅ ପାଇଁ ଗୋଟେ ପ୍ଲେଟୋ ସେଟ୍ ଆଣିଥିଲି, ଯେଉଁଟାକି ସେ ଏବେ ପୁରା ଖୋଲିବାରେ ପୁରା ବିଜି ଅଛି। ମୋତେ ବି ଡାକିଲାଣି, ମାମା ଆସ ଏବେ ଟିକେ ମୋତେ ଖୋଲିବାରେ ହେଲ୍ପ କରିବ। ଏବେ ମୁଁ କିଛି ସମୟ ମୋ ପୁଅ ପାଖରେ ରଖିବି, ତାକୁ ତା'ର ଟଏ ସଜାଇବାରେ ଟିକେ ହେଲ୍ପ କରିଦେବି। ତା'ପରେ ମୁଁ ଯିବି କିଚେନ୍ ରାତିର ଡିନର ବନାଇବା ପାଇଁ। ଏଇ ସେଟ୍ରେ ଯେଉଁ ଟଏ ଗୁଡ଼ାକ ଅଛି ବହୁତ ଛୋଟ ଛୋଟ ଅଛି, ତ ସେ ତାକୁ ବାହାର କରିପାରିବନି। ମୋତେ ତାହେଲେ ମାମୁଁ ତମକୁ ବାହାର କରିଦେବୁ। ମୋତେ ବି ପ୍ରୋବ୍ଲେମ୍ ହେଉଛି ବାହାର କରିବାରେ। ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରୁହେ, ତ ଏଇଠି କିଛି ଦିନ ହେଲାନି, ସମର ଭେକେସନ୍ ଷ୍ଟାର୍ଟ ହୋଇସାରିଲାଣି। ତ ପ୍ରିନ୍ସର ଏବେ 2 ମନ୍ଥର ଗୋଟେ ଲଙ୍ଗ ହଲିଡ଼େ ଷ୍ଟାର୍ଟ ହୋଇସାରିଲାଣି। ଛୁଟି ହେଲେ ଛୁଆମାନେ ଘରେ ଯାହା ସବୁ ଏକ୍ସପେରିମେଣ୍ଟ କରନ୍ତି ନା ତାହା ବିଲିଭ୍ ବି କରିହେବନି। ମୁଁ ଆପଣମାନଙ୍କୁ ସେୟାର କରିବି ମୋ ଘରେ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରେ। ଆମେ ଦୁଇଜଣ ପୁରା ଏ ଟଏ ସେଟ୍ ସଜାଡ଼ିବାରେ ପୁରା ବ୍ୟସ୍ତ ଅଛୁ। ଛୋଟ ଛୋଟ ଟଏ ହେଇଥିବାରୁ ସଜାଡ଼ିବାରେ ଟିକେ ପ୍ରୋବ୍ଲେମ୍ ରହୁଛି। ଫାଇନାଲି ତା'ର ଟଏ ସେଟ୍ ବନେଇବା କମ୍ପ୍ଲିଟ୍ ହୋଇସାରିଲାଣି। ଏବେ ମୁଁ ଦେଖୁଥିଲି କି ମୋ ଫେସବୁକ୍ ବାରମ୍ବାର ଆକ୍ଚୁଆଲି ବ୍ଲକ୍ ହୋଇଯାଉଛି, ତ ଏବେ ମୁଁ ଫେସବୁକ୍ ୟୁଜ୍ କରିପାରୁଛି ବଟ୍ ମେସେଞ୍ଜର୍ ୟୁଜ୍ ମୁଁ କରିପାରୁନି। ସେଥିପାଇଁ ସରି କି ମୁଁ କାହାର କିଛି ବି ମେସେଜ୍ର ରିପ୍ଲାଏ ଦେଇପାରୁନି। ଏବେ ମୁଁ କିଚେନ୍କୁ ଆସିଗଲିଣି ରାତି ପାଇଁ ଡିନର୍ ପ୍ରିପେୟାର କରିବା ପାଇଁ। ତ ଆଜି ମୁଁ ଡିନର୍ରେ ବନେଇବି ଚିକେନ୍ ଏଗ୍ ନୁଡ଼ଲ୍ସ। ନୁଡ଼ଲ୍ସ ବନେଇବା ପାଇଁ ମୁଁ କିଛି ଭେଜିଟେବଲ୍ସ କାଟିକି ରଖିସାରିଛି, ତା ସହିତ ମୁଁ ନୁଡ଼ଲ୍ସକୁ ବି ବଏଲ୍ କରିଦେଇଛି। ଏଠି ମୁଁ କିଛି ବୋନ୍ଲେସ୍ ଚିକେନ୍ ନେଇଛି। ମୁଁ ଫାର୍ଷ୍ଟ ଚିକେନ୍କୁ ମ୍ୟାରିନେସନ୍ କରିଦେବି କିଛି ସଲ୍ଟ ଆଉ ବ୍ଲାକ୍ ପେପର୍ ପାଉଡ଼ର ଦେଇ। ଆଜି ମୁଁ ପୁରା ସିମ୍ପଲ୍ ୱେରେ ଚିକେନ୍ ନୁଡ଼ଲ୍ସ ବନାଉଛି। ଏମିତି ତ ବହୁତ ପ୍ରକାର ଚିକେନ୍ ନୁଡ଼ଲ୍ସ ବନା ହୁଏ ବଟ୍ ଆଜି ମୁଁ ବେଶୀ କିଛି ମସଲା ୟୁଜ୍ ନ କରିକି ସିମ୍ପଲ୍ ଟାଇପ୍ର ଚିକେନ୍ ନୁଡ଼ଲ୍ସ ବନାଉଛି। ଆପଣମାନେ ଏ ରେସିପି ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଗୋଟେ ଥର ଘରେ ବନାଇବା ପାଇଁ ଟ୍ରାଏ କରନ୍ତୁ। ବନେଇକି ଟ୍ରାଏ କରିକି କହିବେ ଯେ ମୋତେ ତା'ର ଟେଷ୍ଟ କେମିତି ଥିଲା।
ଏଠି ମୁଁ ଫ୍ରାଏ ପ୍ୟାନ୍ରେ କିଛି ତେଲ ନେଇ ସେଠି ମୁଁ ମୋର ଚିକେନ୍ ଗୁଡ଼ାକୁ ସବୁ ଭଲସେ ଫ୍ରାଏ କରିଦେବି। ଆପଣ ଚାହିଁଲେ ଚିକେନ୍ ସୋୟା ସସ୍ ଆଉ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଏଥିରେ ଓନ୍ଲି ସଲ୍ଟ ଆଉ ପେପର ଦେଇକି ମ୍ୟାରିନେସନ୍ କରିଥିଲି, ଜଷ୍ଟ ଏବେ ଫ୍ରାଏ କରିନେଉଛି। ପ୍ରିନ୍ସ ଏବେ ତା'ର ପ୍ଲେଟ୍ ସେଟ୍ରେ କିଛି ଫୁଡ଼୍ ଆଇଟମ୍ ବନେଇଛି, ତ ଆଣିକି ଦେଖାଉଛି, ମାମା ଦେଖ ମୁଁ କ'ଣ ସବୁ ଫୁଡ଼୍ ଆଇଟମ୍ ବନେଇଛି। ସେଇଥିରେ ପିଜ୍ଜା ଏମିତି ସ୍ୟାଣ୍ଡୱିଚ୍ ଟାଇପ୍ର କିଛି ବନେଇଛି, ମାମା ଦେଖନ୍ତୁ। ସେଇଥିରେ କପ୍ କେକ୍ସ ବି ବନେଇଛି, ସେ ତା ଫେଭରେଟ୍ ଆଇଟମ୍ ସବୁ ବନେଇଛି, କପ୍ କେକ୍ସ ପିଜ୍ଜା ତାକୁ ବହୁତ ପସନ୍ଦ, ତ ସେ ଏଥିରେ ଦେଖନ୍ତୁ କପ୍ କେକ୍ସ ଉପରେ ଟପିଙ୍ଗସ୍ ବି ଦେଇଛି। ବହୁତ କ୍ୟୁଟ୍ ଦେଖାଯାଉଛି, ଆପଣ ମୋତେ କୁହନ୍ତୁ ଯେ ସେ କେମିତି ବନେଇଛି, କମେଣ୍ଟ ସେକ୍ସନ୍ରେ ସିଓର ଜଣେଇବି। ଇଏ ପିଜ୍ଜା ଆଣ୍ଡ ସ୍ୟାଣ୍ଡୱିଚ୍ ଟାଇପ୍ର କିଛି ଅଛି, ମୋତେ ଆଉ କହୁଛି ଯେ ବହୁତ ବଢ଼ିଆ ହେଇଛି। ଏଠି ଏବେ ମୋ ଚିକେନ୍ ତ ଫ୍ରାଏ ହେଉଛି, ତା ସହିତ ମୁଁ ନୁଡ଼ଲ୍ସ ପାଇଁ ଦୁଇଟା ଅଣ୍ଡା ନେଇଛି, ବାହାର କରିକି ମୁଁ ଠିକ୍ସେ ଫେଣ୍ଟି ନେବି, ଏଇଟା ମୁଁ ପରେ ଚିକେନ୍ରେ ଆଡ଼୍ କରିବି। ଅଣ୍ଡାରେ ବି ମୁଁ ବେଶୀ କିଛି ୟୁଜ୍ କରୁନି, ମୁଁ ଓନ୍ଲି ସେଥିରେ ସଲ୍ଟ ହିଁ ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେବି। ଆପଣ ଜାଣିଲେ ପେପର୍ ୟା କୋରିଆଣ୍ଡର ଲିଭ୍ସ ବି ନେଇଥି ପାରିବେ, ତା ଟେଷ୍ଟ ଭଲ ଆସିବ। ଏଠି ମୁଁ ଚିକେନ୍କୁ ପୁରା କୁକ୍ ହେବା ଯାଏଁ ଫ୍ରାଏ କରିବି। ଏବେ ତ ଚିକେନ୍ ପୁରା ଫ୍ରାଏ ହେଇସାରିଲାଣି, ତ ମୁଁ ଏବେ ସେଥିରେ କିଛି କଟା ରସୁଣ ଦେଇକି ତାକୁ ଭଲ ଭାବେ ଭାଜିବି। ମୁଁ ନୁଡ଼ଲ୍ସ ପାଇଁ କିଛି ଭେଜିଟେବଲ୍ ବି କାଟିକି ରଖିଛି, ଯେଉଁଥିରେ ମୁଁ ନେଇଛି କିଛି କଲର୍ଫୁଲ୍ କ୍ୟାପ୍ସିକମ୍, ତା ସହିତ ନେଇଛି କିଛି କଞ୍ଚା ଲଙ୍କା, ପିଆଜ ଆଉ ବନ୍ଧାକୋବି। ଏବେ ଦେଖନ୍ତୁ ରସୁଣ ଯେ ହାଲକା ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ମୁଁ ଏଥିରେ ଏବେ ଆଡ଼୍ କରିଦେବି ଗ୍ରୀନ୍ ଚିଲି। ତା ସହିତ ମୁଁ ନେଇଛି ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ଯେଉଁ ଅନିଅନ୍ ରୁହେ ସେଇ ପାର୍ଟଟା ମୁଁ ନେଇଛି, ତା ସହିତ କିଛି ପିଆଜ କଟା ଦେଇ ମୁଁ ଆକୁ ଭଲ ଭାବେ ଫ୍ରାଏ କରିଦେବି। ବେଶୀ ଫ୍ରାଏ କରିବନି, ଗୋଟେରୁ ଦୁଇ ମିନିଟ୍ ହିଁ ଫ୍ରାଏ କରିବି। ଏବେ ତ ମୁଁ ନର୍ମାଲି ହିଁ ବନେଇ ଦେଉଛି, ମୁଁ ପରେ କେତେବେଳେ ଆର ପ୍ରପର୍ ଭିଡ଼ିଓ ବନେଇକି ସେୟାର କରିବି। ଏବେ ଅନିଅନ୍ ଭଲସେ ଫ୍ରାଏ ହେଇସାରିଲାଣି, ତ ମୁଁ ଏବେ ଏଥିରେ ମୋର ଭେଜ୍ ଆଡ଼୍ କରିଦେବି ଏବଂ କିଛି କ୍ୟାପ୍ସିକମ୍ ଆଡ଼୍ କରିବି, ତା ସହିତ ବନ୍ଧାକୋବି ବି ଆଡ଼୍ କରିଦେବି। ସବୁ ଗୋଟେ ଥର ହିଁ ମିକ୍ସ କରିକି ଫ୍ରାଏ କରିବି। ବନ୍ଧାକୋବି ମୁଁ ବେଶୀ ସମୟ ଫ୍ରାଏ କରିବିନି, ଅଳ୍ପ ସମୟ ଗୋଟେରୁ ଦୁଇ ମିନିଟ୍ ହିଁ ଫ୍ରାଏ କରିବି। ନୁଡ଼ଲ୍ସରେ ଭେଜିଟେବଲ୍ ଟିକେ କ୍ରଞ୍ଚି ଥିଲେ ହିଁ ତା'ର ଟେଷ୍ଟ ଭଲ ଆସେ, ବେଶୀ କୁକ୍ ହେଇଗଲେ ସେ ଜମା ଭଲ ଲାଗେନି। ସେପଟ ଗ୍ୟାସ୍ରେ ମୁଁ ପ୍ରିନ୍ସ ପାଇଁ ବନାଉଛି ଚକୁଳି, କାରଣ ସେ ନୁଡ଼ଲ୍ସ ଜମାରୁ ଖାଏନି, ତ ତା ପାଇଁ ମୁଁ ଅଲଗାରେ ଚକୁଳି ବନାଉଛି, ମୁଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ହିଁ ନୁଡ଼ଲ୍ସ ବନାଉଛି। ଏବେ ମୋର ଭେଜିଟେବଲ୍ସ ଫ୍ରାଏ ହେଇସାରିଲାଣି, ଦେଖନ୍ତୁ ମୁଁ ସବୁ ଭେଜିଟେବଲ୍ସକୁ ସାଇଡ଼୍ରେ ରଖିକି ମଝିରେ ଗୋଟେ ଛୋଟ ହୋଲ୍ ବନେଇଛି। ଏବେ ମୁଁ ସେଇ ହୋଲ୍ରେ ଗୋଟେ ଛୋଟ ଚାମଚ ଅଏଲ୍ ନେବି, ସେଇ ହୋଲ୍ରେ ମୁଁ ଯେଉଁ ଆଗରୁ ଅଣ୍ଡା ଯେଉଁ ଫେଣ୍ଟିକି ରଖିଥିଲି ସେଇଟା ଦେଇଦେବି। ଏବେ ମୁଁ ଫାର୍ଷ୍ଟ ଅଣ୍ଡାଟାକୁ ସେ ମଝିରେ ହିଁ କୁକ୍ କରିବି ଟିକେ, ସେତେବେଳେ କୁକ୍ ହେଇଯିବ ତ ମୁଁ
ସବୁ ଭେଜିଟେବଲ୍ ସହିତ ତାକୁ ମିକ୍ସ କରିଦେବି। ମୋ ଭେଜିଟେବଲ୍ସ ଆଉ ଅଣ୍ଡା ଭଲସେ କୁକ୍ ହେଇଗଲାଣି, ତ ମୁଁ ଏବେ ସେଇଥିରେ ଏଡ଼୍ କରିଦେବି। ଆଗରୁ ମୁଁ ବଏଲ୍ କରିକି ଯେଉଁ ନୁଡ଼ଲ୍ସ ରଖିଥିଲି ତାକୁ ଏଡ଼୍ କରିଦେବି। ଏବେ ମୁଁ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେବି, ତା ସହିତ କିଛି ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଦେଇ ଭଲ ଭାବେ ମିକ୍ସ କରିନେବି। ମୁଁ ଏଥିରେ ହାଫ୍ ଟିସ୍ପୁନ୍ ବ୍ଲାକ୍ ପେପର୍ ପାଉଡ଼ର ଆଉ 1 teaspoon ହିଁ ସୋୟା ସସ୍ ନେଇଛି। ତାକୁ ଭଲ ଭାବେ ମିକ୍ସ କରିବି। ଏବେ ମୋର ଚିକେନ୍ ଏଗ୍ ନୁଡ଼ଲ୍ସ ରେଡ଼ି ହୋଇସାରିଲାଣି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆକୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।